ଆଜ୍ଞା, ଆପଣଙ୍କର ଘର ପାଞ୍ଚ ସାତଟା ଭାଇ ଥିବେ, ଭାବନ୍ତୁ ଆପଣ ସାଇରେ ବି ରହୁଛନ୍ତି, ହଁ, ଯଦି ସାଇଟ୍ରେ ଯଦି କାନ୍ଥରେ ଟିକେ ପାଣି ଗଳିଲା କି କାର ଛାତର ପାଣିଟା ତୁମ ଦୁଆରେ ଛିଣ୍ଡିଲା କି ତୁମ ଦୁଆର ସାଇଟ୍ରେ ଗୋଟେ ଚେନ୍ନାଇ ଜାଗାରେ କିଏ ଗୋଟେ ଇଟାଟା ମାତ୍ର ଉଠେଇଦେବ, ବାପା ଘରୁ ଖଣ୍ଡା ନାତି ମାତ୍ର ଉଠି ଆସି ଭଣା କଟା ପୁରା ସାହି ହୁଲୁସ୍ ତୁଲୁସ୍, ହଁ। କିନ୍ତୁ ମୁଁ ବୁଝିପାରୁନି ଏମାନଙ୍କୁ କିଏ ସେ ରାଇଟ୍ସ ଦେଇଛି ଯେ ଆମର ଖଣିଜ ସମ୍ପଦ ଏମିତି ଡାଡ଼ି ଅଜା ସମ୍ପତ୍ତି ଭଳିଆ ସେମାନେ ଚଳୁ କରି ଖାଉଛନ୍ତି। ତାଙ୍କେ ଗୋଟିଏ ଜାଗା ଦିଆହେଇଥିବ, ଆଜ୍ଞା ଏଇ ଚାରିକଣିଆ ଜାଗାଟା ଆପଣ ଲିଜ୍ରେ ପାଇଛନ୍ତି, ସେତିକିରେ ଆପଣ ଯାହା କୋରା କରି ଭଙ୍ଗା ଭଙ୍ଗି ଛିଣ୍ଡା ଛିଣ୍ଡି ଚୋରି ଚପଟ ଯାହା କରିବା କଥା ମାତ୍ର କରି। କିନ୍ତୁ ଯେତେବେଳେ ସେ ଚାରିକଣିଆ ଜାଗାରୁ ଚଉରା ପର୍ଯ୍ୟନ୍ତ ଲମ୍ବି ଯାଉଛି, ଘର ଚଉରା ପର୍ଯ୍ୟନ୍ତ ଲମ୍ବି ଯାଉଛି ତାଙ୍କର ଖୋଳାଖୋଳିଟା, ସେଇଟା କେମିତି ଆଖି ଫୁଟି ଯାଇଥିବା ଦେଖିପାରୁନାହାନ୍ତି, ହଁ, ନା ଦେଖିଲା ପରେ ବି ଧୀର ପଡ଼ିକି ରହୁଛନ୍ତି। ଆଜ୍ଞା, ଏମିତି ଦୁଇ ଜଣ ଅଛନ୍ତି, ହଁ, ଯେଉଁମାନେ କଳା ପଥରକୁ ସତରେ ପୁରା କଳା ବ୍ୟବସାୟ କରିସାରିଲେଣି, ନମ୍ବା ନମ୍ବା ଟ୍ରକ୍ ଲଗାଇ କୋଟି କୋଟି ଟଙ୍କାର ଜିନିଷପତ୍ର ଏମାନେ ଭୋଇ ନେଉଛନ୍ତି, ତାଙ୍କେ ଯେତିକି ଲିଜ୍ ଦିଆଯାଇଥିଲା ତାଠୁ ଅଧିକା ନେଇଗଲେଣି, ଫାଇନ୍ ଯେଉଁ କଟା ହେଉଛି ସେଇଟା କୁଆଡ଼େ ଗଲା, ଆଉ ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିଅଣ ପାଇଁ ହେଉନି, ସେଇଟା ମୁଁ ଏବେ ଆପଣଙ୍କୁ ଦେଖାଉଛି, ଟିକେ ଫଟୋ ଦେଖାନ୍ତୁ। ଆଜ୍ଞା, ଇଏ ହେଉଛନ୍ତି ରଙ୍ଗା ଗଙ୍ଗା, ବେକରେ ଦେଖୁନାହାନ୍ତି କେଡ଼େ ସୁନ୍ଦର ଗୋଲାପ ଫୁଲ ମାଳ ପଡ଼ିଛି, ନାଇଁ ବା ସେଟା ଗୋଲାପ ଫୁଲ ମାଳ ନୁହଁ, ସେଟା ଗିରିନ୍ ମାଳ, ଗିରିନ୍ ମାଳ କାଳ ଜାଣିଛନ୍ତି ତ, ହଁ, ବାସ୍ ଏତିକିରେ ସରିଯାଇନି, ଆହୁରି ମହାମହିମଙ୍କ ପାଖରେ ବି ଛିଡ଼ା ହେଇକି ଫଟୋ ଉଠେଇଛନ୍ତି, ଦେଖୁନାହାନ୍ତି। ଆଜ୍ଞା, ଏ ଯେଉଁ ବାବୁ ଦୁଇ ଜଣଙ୍କ, ସିଏ ହେଉଛନ୍ତି ବଡ଼ ନୋକିଆ, ହଁ, ଆଉ ତାଙ୍କ ମୁଣ୍ଡ ଉପରେ ବଡ଼ ବଡ଼ ବାବୁମାନଙ୍କର ହାତ ଅଛି, ବୁଝିପାରିଲେ। ଏଠି କେତେ ନେତା ମନ୍ତ୍ରୀ ଆସି ଯାଇଛନ୍ତି ଆପଣ ଭାବିପାରିବେନି, ଯେଉଁମାନେ ଦିନୁଡ଼େ ପାଇଁ କି କିଏ ବି ହେଲେ ପାଟି ଖୋଲିନାହାନ୍ତି, ମାତ୍ର ଏଠୁ କାଣେ ତମେ ଏତେ ଖର୍ଚ୍ଚ କରିକି ନେଇଯାଉଛ, ଏଇଟା ତ ତମର ଲିଜ୍ରେ ନଥିଲା। ଆଜ୍ଞା, ତାଙ୍କମାନଙ୍କ ତା ପଛରେ କହିବି, ଏବେ ଯିଏ ଆମର ରାଜସ୍ୱ ମନ୍ତ୍ରୀ ଅଛନ୍ତି ପ୍ରମିଳା ମ୍ୟାଡ଼ାମ, ସିଏ କଣ୍ଟ୍ରୋଲ, ସେ ବହୁତ ବଢ଼ିଆ ଲୋକ, ସେ ବି ପାଟି ଫିଟାଉନାହାନ୍ତି, କ'ଣ ପାଇଁ, ସେ ଦାନୀ ପରା ସବୁ ଦେଇଦେବେ, ଆଉ ଦାନବୀର ହରିଶ୍ଚନ୍ଦ୍ରଙ୍କର ସାଇଟ୍ରେ ବା ତାଙ୍କ ନାଁ ଆଇବ, ତାଙ୍କେ ସବୁ ଦେଇଦେବେ, କିନ୍ତୁ ତାଙ୍କ ନୋକୁ ଆମକୁ ନୁହଁ, ଆମକୁ ହେଲେ କହିବେ ଯଦି କେଉଁ ଝିଅ ବୋହୂର ଏବେ ଯେଉଁ ଛୋଟ ଛୋଟ ଛୁଆଙ୍କର କିଛି ପ୍ରୋବ୍ଲେମ୍ ବି ବାହାରିକି ବାପା ମା' କାନ୍ଦିକି ଗଡ଼ୁଥିବେ, ସେ କହୁଛି ହଁ ହେଇଛି, ଛୋଟ କଥା, ଛୋଟ କଥା, କିନ୍ତୁ ଏଇଟା ତାଙ୍କେ ଦେଖାଯିବନି, ଏଇଟା ଏଡ଼ ବଡ଼ କଥା ହେଲେ ବି ତାଙ୍କେ ଦେଖା, ଆରେ ଯେଉଁଠି ମଣିଷ ଜୀବନର ମୂଲ୍ୟ ତାଙ୍କ ଆଗରେ ଛୋଟ କଥା, ଆଉ ଇଏ ତ ଛାଡ଼ନ୍ତୁ ଆଜ୍ଞା। ଆଜ୍ଞା, ଏଠୁ ଏ ଯେଉଁ ଡଙ୍କାରୀ ପାହାଡ଼କୁ ଖୋଳି ଖୋଳିକି ସବୁ ଆଜ୍ଞା ନେଇଗଲେଣି, ଲମ୍ବା ଦେଖୁନାହାନ୍ତି କେମିତି ଲମ୍ବା ନାଇଁ ଗାଡ଼ି ନାଗିଛି, କୋଟି କୋଟି ଟଙ୍କାର କଳା ପଥର ନେଇକି ଚାଲି ଯାଉଛନ୍ତି, ହେଇଠି ଭାଇନା କହୁଛନ୍ତି ଶୁଣୁନାହାନ୍ତି। ବର୍ତ୍ତମାନ ଆମେ ଗଣିଲୁ 60 କମ୍ପ୍ରେସର କାମ କରୁଛି, 200 ପରେ ହାଇୱା ବର୍ତ୍ତମାନ ଲୋଡିଂ ହେଉଛି, ଆଉ ଜେସିବି 50-55 ଜେସିବି ଅଛି, ତାଠାରୁ 1000 ଗୁଣା ଅଧିକ ଖୋଳା ହେଉଛି, ଯେଉଁଟାକି ପରିବେଶକୁ ପୁରା ଖରାପ କରିସାରିଲାଣି। ଗ୍ରାଉଣ୍ଡ ୱାଟର ଆପଣମାନେ ଦେଖୁଥିବେ 100 ଫୁଟରୁ ତଳକୁ ପାଣି, ଲୋକ କିଡ଼ନୀ ଜଣ୍ଡିସ ବିଭିନ୍ନ ରୋଗର ସମ୍ମୁଖୀନ ହେଉଛନ୍ତି, ଏଠି ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଉଛି, ପରିବେଶ ଉପରେ ବିଶେଷ କରି ପ୍ରଭାବ ପକାଉଛି। ଆଜ୍ଞା, ଇଏ ହେଉଛି ଯାଜପୁରର ଲୁଣିବର ପାହାଡ଼, ତାଇଁରେ ଯେଉଁ ଦୁଇ ଜଣ, ହଁ, ମନ ଇଚ୍ଛା କଳା ପଥର ଖୋଳି ଖୋଳି ଟୋଟାଲ ଉପରେ ସେଠି ପୁରା ଖାଦାନ ଖୋଳିକି ସଫା କରିସାରିଲେଣି। ଆଜ୍ଞା, ଇଏ ହେଉଛନ୍ତି ଗଙ୍ଗାଧର ଓଝା ଆଉ ରଙ୍ଗାଧର ପ୍ରଧାନ, ଠିକ ଅଛି। ଗଙ୍ଗାଧରକୁ ମିଳିଥିଲା 4,032 କ୍ୟୁବିକ୍ ମିଟର, ଆଉ ରଙ୍ଗାଧରଙ୍କୁ ମିଳିଥିଲା 5,429 କ୍ୟୁବିକ୍ ମିଟର। କିନ୍ତୁ ଇଏ ଏରିଆକୁ ଟିକେ ଦେଖନ୍ତୁ, ମାତ୍ର ଏ ଟକର ପଛପଟାକୁ ଟିକେ ଦେଖନ୍ତୁ, କେତେ ଟ୍ରକ୍ ଗଡ଼ୁଛନ୍ତି, କେମିତି ଖୋଳି ଖୋଳି ଖାଲ କରିକି ସେଠି କିଅଣ କଲେଣି ମରଣ ଜନ୍ତା, ତାର ଭାଇ ଠିକ ଠିକଣା ନାହିଁ, ହେଇଠି ବା ଭାଇନା କହିଲେଣି। ଦିନମାନଙ୍କରେ ଆରୁଆରେ ହେଇଥିଲା 10 କୋଟି, ଆଉ ଏଇ ବରଡ଼ା ଯୋଉ ଆମର ଡଙ୍କାରୀ ପାହାଡ଼ରେ ହେଇଥିଲା 69 କୋଟି, ସେସବୁ ଫାଇନ୍ ଆଦା ହେଇଛି କି, ଯଦି ହେଇଛି କେତେ ହେଇଛି, ଆଉ ଆମର ରାଜ୍ୟ ସରକାରଙ୍କ ରାଜସ୍ୱ କୋଷକୁ ଯାଇଛି ନା ଯାଇନାହିଁ, ଏସବୁର ବି ତଦନ୍ତ ଦରକାର। ଆଜ୍ଞା, କିଅଣ କହିଲେ, କିଅଣ କହିଲେ, ଦିନମାନଙ୍କରେ ଆରୁଆରେ ହେଇଥିଲା 10 କୋଟି, ଆଉ ଏଇ ବରଡ଼ା ଯୋଉ ଆମର ଡଙ୍କାରୀ ପାହାଡ଼ରେ ହେଇଥିଲା 69 କୋଟି, ସେସବୁ ଫାଇନ୍ ଆଦା ହେଇଛି କି, ଯଦି ହେଇଛି କେତେ ହେଇଛି, ଏତେ କଥା କରୁଛନ୍ତି ତାଙ୍କେ କିଛି ହଉନି, କିଏ କରିବ, କିଏ ଏକ୍ସନ୍ ନବ, କିଏ ତଦନ୍ତ କରିବ।
ଏଠି ତ ସମସ୍ତେ ମିଳିମିଶିକି ଗୁଲୁଗୁଲୁ ଆଉ ନାଇଁ ଇଏ ଆରୁଆରେ ହେଇଥିଲା 10 ଲକ୍ଷ ସରି 10 କୋଟି ଆଉ ଏଇ ବରଡ଼ା ଯେଉଁ ଆମର ଡଙ୍କାରୀ ପାହାଡ଼ରେ ହେଇଥିଲା 69 କୋଟି ସେସବୁ ଫାଇନ୍ ଆଦାୟ ହେଇଛି କି ଯଦି ହେଇଛି କେତେ ହେଇଛି ଆଉ ଆମର ରାଜ୍ୟ ସରକାରଙ୍କ ରାଜସ୍ୱ କୋଷକୁ ଯାଇଛି ନା ଯାଇନାହିଁ ଏସବୁରେ ବି ତଦନ୍ତ ଦରକାର କିଏ କୋଉଠି 5 ଟଙ୍କା ଖାଇଦେଉଛି କିଏ କୋଉଠି 10 ଟଙ୍କା ଖାଇଦେଉଛି 100 ଟଙ୍କା କିଏ ପକେଟରେ ପୁରେଇ ଦେଉଛି ସେଇଟା ତମ ଆଖିକି ଫୁଟି ଯାଉଛି ମାଡ଼ି ବହୁତ ସେଇଠି ଯାଇକି ଆଉ ଏଠି ସାଟେଲାଇଟ୍ରେ ଦେଖା ବି ଯାଉଛି କି ଏଡ଼େ କେଡ଼େ ଖାଲ ହେଇଗଲାଣି ତମ ଆଖିକୁ ଦେଖାଯାଉନି କ'ଣ ମୋତିଆ ବିନ୍ଦୁ ହେଇଗଲା ନା କ'ଣ ବର୍ତ୍ତମାନ ଆମେ ଗଣିଲୁ 60 କମ୍ପ୍ରେସର୍ କାମ କରୁଛି 200 ପରେ ହାଇୱା ବର୍ତ୍ତମାନ ଲୋଡିଂ ହେଉଛି ଆଉ ଜେସିବି 50-55 ଟା ଜେସିବି ଅଛି ତାଠାରୁ 1000 ଗୁଣା ଅଧିକ ଖୋଳା ହେଉଛି ଯେଉଁଟାକି ପରିବେଶକୁ ପୁରା ଖରାପ କରିସାରିଲାଣି ଗ୍ରାଉଣ୍ଡ ୱାଟର ଆପଣମାନେ ଦେଖୁଥିବେ 100 ଫୁଟରୁ ତଳକୁ ପାଣି ଲୋକ କିଡ଼ନୀ ଜଣ୍ଡିସ ବିଭିନ୍ନ ରୋଗର ସମ୍ମୁଖୀନ ହେଉଛନ୍ତି ଏଠି ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଉଛି ପରିବେଶ ଉପରେ ବିଶେଷ କରି ପ୍ରଭାବ ପକାଉଛି କହିବ ତ ତମର ଟିକେ ଅଲଗା ପ୍ରକାର ଗୁଲୁଗୁଲୁ ଚାଲିଛି ଆଉ ଟୋଟାଲ ଖାଇକି ପଦା କରିଦବ ହଁ ମୋର ଭୂମି ପାଲଟେଇ ଦବ ସେଇଟାକୁ ଆରୁଆରେ ହେଇଥିଲା 10 ଲକ୍ଷ ସରି 10 କୋଟି ଆଉ ଏଇ ବରଡ଼ା ଯେଉଁ ଆମର ଡଙ୍କାରୀ ପାହାଡ଼ରେ ହେଇଥିଲା 69 କୋଟି ସେସବୁ ଫାଇନ୍ ଆଦାୟ ହେଇଛି କି ଯଦି ହେଇଛି କେତେ ହେଇଛି ମୁଁ ସାର୍ଙ୍କୁ ନ ପଚାରି ମାତ୍ର ଏତେ କଥା କହିଦେଲି ଯଦି କ'ଣ ଭୁଲ ଟୁଲ ହେଇଯାଇଥିବ ହେଲେ ମାନେ ମୋର ଶଙ୍କି ଚିପିଦେବେ ବା ନାଇଁ ନାଇଁ ମୁଁ ଟିକେ ସାର୍ଙ୍କୁ ପଚାରି ନା ଆଉ ସାର୍ ଆରେ ସେଇଠି ସେଇ 2 ଜଣ ଭାଇନାଙ୍କୁ କେତିକି ମାତ୍ର ଦିଆହେଇଥିଲା ତାଙ୍କେ ଏତେ ଏତେ ଖୋଳି ଖାଇଲେଣି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ସେ ବାବଦରେ ଆପଣ କ'ଣ କହିବେ ଆପଣ ସେଠି ଦେଖିବାକୁ ଯାଇଛନ୍ତି ନା ଯାଇନାହାନ୍ତି ଯେଉଁ ବି ଏକ୍ସେସ୍ ମାଇନିଂ ହେବ ଆମ ସାଟେଲାଇଟ୍ ଥ୍ରୁରେ କ୍ଲିୟର ଫିଗର ପାଉଛୁ ବର୍ଷା ଯେବେ ହେଇ ସର୍ଭେ ବର୍ଷା ପରେ ପୁଣି ଥରେ ସାଟେଲାଇଟ୍ ସର୍ଭେ ହେବ ପ୍ରତ୍ୟେକ 6 ମାସରେ ଯିଏ ବି ଲିଜ୍ ହୋଲ୍ଡର ଅଛନ୍ତି ତାର ସର୍ଭେ ହେଉଛି ଅର୍ ବର୍ତ୍ତମାନ 12ଟା ମାଇନ୍ର ଅଲରେଡି ଆମ ସାଟେଲାଇଟ୍ ସର୍ଭେ ପାଇଁ ପଠାଇ ଦେଲୁ ହଁ ଆର ବର୍ଷା ଭିତରେ ଟୋଟାଲ ଖୋଳିକି ସେ ନେଇଗଲେ ତାହେଲେ ଆପଣ କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବେ ନା ଫାଇନ୍ ଦେବେ ହେଲୁ ଫାଇନ୍ କଥାରୁ ମନେ ପଡ଼ିଲାଣି ଭାଇ କ'ଣ କହିଲେଣି ଆରୁଆରେ ହେଇଥିଲା 10 ଲକ୍ଷ ସରି 10 କୋଟି ଆଉ ଏଇ ବରଡ଼ା ଯେଉଁ ଆମର ଡଙ୍କାରୀ ପାହାଡ଼ରେ ହେଇଥିଲା 69 କୋଟି ସେସବୁ ଫାଇନ୍ ଆଦାୟ ହେଇଛି କି ଯଦି ହେଇଛି କେତେ ହେଇଛି ଆଉ ଆମର ରାଜ୍ୟ ସରକାରଙ୍କ ରାଜସ୍ୱ କୋଷକୁ ଯାଇଛି ନା ଯାଇନାହିଁ ଏସବୁରେ ବି ତଦନ୍ତ ଦରକାର ଏଠି ହବନିରେ ଏ ସଉଦା ଘରକୁ ନେଇଯାଇଛନ୍ତି ରାଜକୋଷ ଖାଲି ନାଗୁ ବୁଝିପାରିଲେ କିଛି ସେ ଯୋଉ ଫାଇନ୍ କହୁଛନ୍ତି କାଗଜ ପତ୍ରରେ ତମଠୁ ଗଲା ପରେ ଫାଇନ୍ ଚିରି ଦେଇଥିବେ ସେ କାଗଜ ଡବଲ ଦରକାର ପଡ଼ିଲେ ଗୋଟିଏ ସିରିଏଲ ନମ୍ବରରେ 4-5ଟା ଫାଇନ୍ ପେପର ବାହାର କରିଦେ ସେମାନଙ୍କୁ ସବୁ ଜଣା ଆଉ ରାଜକୋଷକୁ ଯିବ ତଦନ୍ତ ଭାଇ ବନ୍ଧୁ ହସେଇଲେ ଆରୁଆରେ ହେଇଥିଲା 10 ଲକ୍ଷ ସରି 10 କୋଟି ଆଉ ଏଇ ବରଡ଼ା ଯେଉଁ ଆମର ଡଙ୍କାରୀ ପାହାଡ଼ରେ ହେଇଥିଲା 69 କୋଟି ସେସବୁ ଫାଇନ୍ ଆଦାୟ ହେଇଛି କି ଯଦି ହେଇଛି କେତେ ହେଇଛି ଆଉ ଆମର ରାଜ୍ୟ ସରକାରଙ୍କ ରାଜସ୍ୱ କୋଷକୁ ଯାଇଛି ନା ଯାଇନାହିଁ ଏସବୁରେ ବି ତଦନ୍ତ ଦରକାର ମୁଁ ଜାଣିନି କେବେ ହବ କିନ୍ତୁ ସାର୍ କହିଲେ ବର୍ଷା ପରେ ସାଟେଲାଇଟ୍ରେ ଦେଖିବେ ତାପରେ ତଦନ୍ତ ହବ ବର୍ଷା ପରେ ମାନେ ବୁଝିପାରୁଛ ଯେଉଁ ବି ଏକ୍ସେସ୍ ମାଇନିଂ ହବ ଆମ ସାଟେଲାଇଟ୍ ଥ୍ରୁରେ କ୍ଲିୟର ଫିଗର ପାଉଛୁ ବର୍ଷା ଯେବେ ହେଇ ସର୍ଭେ ବର୍ଷା ପରେ ପୁଣି ଥରେ ସାଟେଲାଇଟ୍ ସର୍ଭେ ହେବ ପ୍ରତ୍ୟେକ 6 ମାସରେ ଯିଏ ବି ଲିଜ୍ ହୋଲ୍ଡର ଅଛନ୍ତି ତାର ସର୍ଭେ ହେଉଛି ଅର୍ ବର୍ତ୍ତମାନ 12ଟା ମାଇନ୍ର ଅଲରେଡି ଆମ ସାଟେଲାଇଟ୍ ସର୍ଭେ ପାଇଁ ପଠାଇ ଦେଲୁ ମୁଁ ତ କିଛି ଆଜ୍ଞା ବୁଝିପାରୁନି ଯଦି ଆପଣମାନେ କିଛି ବୁଝିପାରୁଛନ୍ତି ଟିକେ ଇନବକ୍ସରେ ଲେଖିଦେବେ